नमस्कार डाक्तर सुरक्षा कवच को स्वागत करुचुरी प्रत्येक दिन आम आसी था डॉक्टर को सहित आलोचना करथाउ विशेषकर राज्य में कोरोना संक्रमित संख्या व संक्रमित हार कि रही है डेथ रेट के सहित तो ये तो सेकेंड वेव रहा कहूँ आग को आसूची थर्ड वेव तृतीय लहर जिते सामना को आसूची आग को आसवाक जाऊँ तृतीय लहर से किभली आमको सतर्कता अवलम्बन करने को पड़ो केत सचेतन रहाक पड़ो ए बाबद आम सविशेष भाव आलोचना करूँ डॉक्टर सहित सहित आज राज्य संक्रमित संख्या आम प्रत्येक दिन देखु संक्रमित संख्या राज्य में धीरे धीरे कमेबार लगी जहाँकि आश्वस्तिकर खबर किंतु राज्य में प्रत्येक दिन मृत्यु संख्या बढ़ी बढ़ी चली कोरोना मृत्यु संख्या बा डेथ रेट प्रत्येक दिन बढ़ुची आज जो ट्रेंड आसूरी आज ट्रेंड रे आलोचना करुच्चे आज ट्रेंड रे संक्रमित संख्या ढेर अधिक रही षाठी पार कर प्रत्येक दिन ये हूँ राज्यर आज जो संक्रमित संख्या आम देखु पखापाखि 600 पार कर मृत्यु संख्या षाठी पार कर प्रत्येक दिन ये रेट सामना किंतु आसूँ कि चिंताजनक विषय जे पिलांकर आम कि सुरक्षा चिंता करवा ये आपको आम देखाऊे जिलावारी जिलावारी तथ्य आम एपाई कौ देखूँ ये हूँ ग्रीन एवं रेड ता सहित येलो जोन रही ग्रीन जोन जी कि रही आपने देखुंटे संक्रमित संख्या खूब कम रही कौन से प्रकार संक्रमित एत मात्र जदिओ किंतु खोर्धा देखु जे खोर्धा पूरा रेड जोन में रही जो थे कि संक्रमित संख्या ढेर अधिक रही कटक संक्रमित संख्या अधिक रही जो कि येलो जोन में रही कि गोटे कथा कटक प्रत्येक दिन कोरोना मृतकों संख्या बढ़ी पड़ी चली कि खोर्धा प्रत्येक दिन संक्रमित संख्या बढ़ी चली जो कि रेड जोन में रही खोर्धा और येलो जोन में रही कटक बाद जिते सब जिला देखुं ये जिला समस्त ग्रीन जोन में आउ गोटे तथ्य आम आपको देखाऊ ये तथ्य देखो आप 64% पुरुष रही 36% महिला रही 64% पुरुष को कोरोना संक्रमित करपटे 36% महिला कोरोना संक्रमित बा आक्रांत करुच्चे आउ गोटे तथ्य आम आपको देखाऊ द्वितीय लहर में किभली युववर्ग जी ब्लू कलर रही आप देखिपुट ये ब्लू कलर हूँ किभली भाव में युववर्ग को अधिक आक्रांत कर द्वितीय लहर और ग्रीन देखिपुट ग्रीन हूँ जदिव टी कम कि ग्रीन एवं बढ़ी बढ़ी चली जेहेतु शिशु संक्रमित संख्या प्रत्येक दिन 100 पार कर आगामी दिन में बोधे ये संख्या बढ़ी पारे बोली जहां आशा आशंका करा आउ गोटे कथा देखते रेड एवं येलो जेहे कि मध्यम वयस्क जो माने व्यक्ति रही ये आउ गोटे तथ्य आम आपको देखाऊ जिलावारी तथ्य आम आपको देखाऊ जिलावारी तथ्य 5 जिला आम नहीं क्यों 5 जिले में सर्वाधिक कोरोना संक्रमित संख्या रही है और मृतकों संख्या केउठारे सर्वाधिक रही आप देखते प्रथम रही खोर्धा खोर्धार प्रत्येक दिन कोरोना संक्रमित संख्या सबुठ अधिक रही है आज ठीक से भाई 286 संक्रमित रही मृतकों संख्या सबुठ अधिक रही है कि कटक सबुठ चिंताजनक विषय आसूँ मृतकों संख्या प्रत्येक दिन कटक ढेर अधिक रही बाबद अधिक आलोचना करवा कि आलोचना पूर्व प्रथम शुणु जी ओडिया समाज दिल्ली पैनल सदस्य आम सहित प्रत्येक दिन जोड़ी होती कि टेलीमेडिसीन द्वारा उपकृत होता से किसी जनता प्रतिक्रिया शुणु देह जो भल ना आम तो डक्टर कथी जापारूँ कि मेडिकल जापार देखापी व्यस्त बहुत लगुला मोर भेणी जन सोनाशी जेना आम ओडिशा नया दिल्ली एक संगठन तक संपर्क कही नंबर मत देते मुझे आम ओडिशा सहित जोजोग कले आम ओडिशा भिड कले आमको डक्टर सह कथबार्ता कराला डक्टर देखिले भिड कले देखला पखापाखि जन को 30 मिनट लेखा देखुले देखला से प्रेसक्राइब कले मेडिसिन दे मेडिसिन को डेली कंटिन्यू कलु कंटिन्यू कला धीरे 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 मेडिसिन भल ही आसला तापर डेली डेली डॉक्टर फोन करती बुझे देह केमी अच्छी जहाँ राखी पूर्णिमा अवसर आम ओडिशा नया दिल्ली अग्रवेशन को मुझे धन्यवाद देवी मुझे फास्ट आसीस्टाट को फोन करी डाक्तर समाज आसीस्टाट को सी स्लट बुक करते स्लट बुक कालाइन में भिडियो कन्फरेन्स कथबार्ता है प्रेसक्रिप्शन टा पठाइले मोबाइल को तार आम ये मेडिसिन किण खाइलु माँ भी खाई फ्रेंडसीप भाया से कथबार्ता होमी कौन अच्छा के खाऊ कि ना ये सब मैंने पचारे मो ओडिया समाज को मुझे अशेष अशेष धन्यवाद देवा चाहूँगी कारण सी आमको एत मान लॉकडाउन समय रे मोबाइल जरिया रे मान तांकर मूल्यवान समय भी आम दे सेटा होची आम पई अति भल कथा डाक्तर मैंने भल ट्रीटमेंट कले ठीक तदारख कले सब प्रतिदिन से फोन करूँ डाक्तर भी तदारख कर कोरोना मुक्त अच्छी समस्त कोरोना कोरोना समस्त डॉक्टर को कोरोना मुक्ति पाई समस्त डॉक्टर को धन्यवाद दूसरी
तो आपने शुणुले जो मैंने साधारण जनता रही किभकृत होती ओडिया समाज जे टेलीमेडिसिन द्वारा जो मैंने उपकृत होती प्रतिक्रिया शुणुले बर्तमान आम सहित जोड़े रही डॉक्टर शैलजा नंदन परिड़ा एस एन परिड़ा आम सहित जोड़े रही श्रीयुक्त परिड़ा आपको स्वागत करुच्छे आलोचना को आम तो आग को आलोचना करवा जे पिला क्षेत्र में किभली सचेतनता अवलम्बन करने को रही किभली आम से सुरक्षित भाव रखिपर कि प्रथम प्रश्न रे आम देखु राज्य में प्रत्येक दिन पॉजिटिविटी रेट कमुच्छे किंतु डेथ रेट बढ़ी बढ़ी चली पाखापाखि प्रत्येक दिन षाठी पार करुच्छे डेथ रेट ये कौन पाई मुख्य कारण कौन होता है आपण देखंतु वर्तमान ओडिसा रे कोरोना संक्रमण रो संख्या बहुत कमी गलानी आगे जते बळे आपण देखिले सेकंड पीक जते बळे चाल थला जून जुलाई बेल को ताठो बहुत कोरोना संख्या कमी गलानी किंतु आ भितर गोटे हेचे जे जो लोक माने भी जते की आक्रांत होय कि कोरोना रे आछंती तांको भितरे सेमाने के टिके ढिला हे जाइछंती सेमाने आगे कोरोना तो चली गलानी आ आगे भलिया नाही तेणु रोग है घरे कि दिन चुपचाप बसीगले जो रोग सीरीयस है डाक्तखाना को आसले आक्तखाना को आसला न्याचुराली जो लोकटे सीरीयस रोग डाक्तखाना रोगी जन एडमिशन हो तार कम्प्लिकेसन डेथ डेफिनेटली रिस्क हूँ बेसी आधे आम कोरोना भाईरस को जिते दोष न दबा आधे बर लोक मान को सेते दोष दबा जो मैंने कि ढिला निज सतर्कता अवलम्बन करूना कोरोना एप्रोप्रिएट बिहेवियर मानुना बजार रे बुलुचंती मास्क पिंधुना एवं केते जन लोक टीका नौ भी नहांती एवं से लोक मानकर टीका लागि टिके इच्छा बढ़िलानी किंतु टीका तो नहीं अबिका टीका कम अच्छी तेणु केते लोक टीका पाई पार नहांती तेणु मु आधेरे भावुची आधेरे जो लोक मानकर मृत्यु संख्या बढ़ुची ग्राजुअली सेटा लोकंकर बेपरिवार लक्षण आउ आमर कोरोना रोग अवश्य आपण कहि परिबे जे डेल्टा 3 वेरिएंट आस जाइछि एवं सेटा बेसी इन्फेक्टिव सेटा मानुछि मु किंतु लोकंकु निजे सतर्कता अवलम्बन करिया को पड़िबो ओके कोटा कोटी लोकंकर सचेतनता ढेर आवश्यकता पडुछि किंतु ये भितर आमे आउ गोटे कथा जानियो को चाहिबो जे जेउ मानको क्षेत्र रे अत्यधिक बा अधिकांश रोग समानक देहरे देखबा को मिलथाय सेभली क्षेत्र रे जहांको कोरोना हेउछि बा कोरोना संक्रमित करुछि सेभली क्षेत्र रे आमको कोन बा किभली सेभली क्षेत्र रे आमको किभली चिकित्सा पद्धति अपनाबा को पडिबो कोरोना गोटे जन साधारण लोक को हम कि हाई रिस्क लोक को हम या भितर डिफरेन्स अच्छी तो आम हाई रिस्क ग्रुप को मान कौ हाई रिस्क मैंने जो मानते कोरोना रोग हूँ कम्प्लिकेसन हबार चान्स बेसी मृत्यु मुखर पड़वर चान्स बेसी मुझे पर्टिकुलरली पिला कथ कौच जो पिला इम्यूनो कम्प्रोमाइज पर्टिकुलरली धरतु लिचुमिया छुआ कि कैंसर रो छुआ जो मैंने ट्रीटमेंट होने डिफरेन्ट टाइप ड्रग नौ जो गुडा पिला इम्यून सिस्टम को डिप्रेस करके रखा जाए कि से पिला रिस्क बेसी जो पिला ट्रांसप्लांट नहीं सब स्टार्टिंग फ्रॉम बोन मैरो ट्रांसप्लांट टू किडनी ट्रांसप्लांट कि लिवर ट्रांसप्लांट इत्यादि जो लोग जो धरण पे अच्छा से रोग से पड़कर मृत्युमुखे पड़वर चान्स अधिका आउ क्रोनिक डिजीज जो मानकर अच्छी क्रोनिक डिजीज मैंने गोटे रोग से सहजे भल हेनी ग्राजुअली लोक देह रही रही पिलार सिस्टम को खराब कर अल्टिमेटली पिला देहरे जदि एडिक्वेट ट्रीटमेंट न हो मरीज यही धरण कैटेगोरी जो लोक मैंने रोचा कि हाई रिस्क ग्रुप कौ से भल भाव जगवा कथा से रोग को एक्सपोज न हूँ से विषय में बाप मांगर ध्यान दवा कथा से वैक्सीन दवा कथा कि वैक्सीन तो बर्तमान सुधा आसनी वैक्सीन आसाक आस दिमास लगे तेणु से गोटे उपाय बचे रक्षा कर प्रॉपर कोरोना एप्रोप्रिएट बिहेवियर जो कहते मास्क पिंधे बाहर को जीवनी थंडा काश हो लोक जीवनी ये सब जिन गुड मानवा भी हुए तो आम से पिला बचे पार अज्ञा डॉक्टर परिड़ा आप जो कथ कहते हैं पिला चिकित्सा पद्धति ये किभली कहीं देखी जो मान क्षेत्र में सामान्य ज्वर काश थंडा जदि देखा दूसरी छोट पिला क्षेत्र में तेज आमको कौन करने को पड़ो एबे देखंतु कोरोना रो साधारणतः लक्षण होची सेटा गोटे रेस्पिरेटरी ट्रैक्ट को आम आक्रमण करे तेणु थंडा काश ज्वर देह हाथ बिंधा एगुडा कहुचे जिमिति फ्लूर साधारण फ्लूर लक्षण एगुडा कि भी कोरोना रो लक्षण आउ किंतु कोरोना लागि केतेबेले छुआ नंकर पर्टिकुलरली होची झाडा हबो पेट काटिबो ग्लैंड फुलिबो एगुडा को केतेला नुवा लक्षण हार्ट भी अफेक्ट हबो एगुडा केतुडा लक्षण अछि जोडा को
ଛୁଆଙ୍କ ଦେହରେ ଦେଖାଯାଉଛି, ବଡ ମାନଙ୍କ ଦେହରେ ଯେତେବେଳେ ଦେଖାଯାଉଛି, ଛୁଆ ମାନଙ୍କ ଭିତରେ ଦେଖାଯାଉଛି। ଓକେ, ତ ଯେଉଁ କଥା ଡକ୍ଟର ପରିଡ଼ା ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି, ଯେଉଁ କଥା କହୁଥିଲେ ଯେ ପିଲାମାନଙ୍କ କ୍ଷେତ୍ରରେ ଆମକୁ କିଭଳି ସଚେତନତା ଅବଲମ୍ବନ କରିବାକୁ ପଡ଼ିବ, ଏ ବିଷୟରେ ଆମେ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର୍ ଯୋଡ଼ି ରହିଛନ୍ତି, ଜଗତସିଂହପୁର, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ଅଛନ୍ତି ପଚାରନ୍ତୁ। ନମସ୍କାର ମ୍ୟାଡମ। ଆଜ୍ଞା ନମସ୍କାର, କୁହନ୍ତୁ ସାର। ନମସ୍କାର। ଆଜ୍ଞା ପ୍ରଶ୍ନ କୁହନ୍ତୁ। ମାନେ ଜଣଙ୍କର କ୍ରୋନିକ ଡିଜିଜ୍ ରହୁଛି, ସେଇଟା ଆଣ୍ଟିବାୟୋଟିକ୍ ନେବାକୁ ପଡିବ କି ଆମର କରୋନା ପାଇଁ? ଆପଣ ଶୁଣନ୍ତୁ, ଆଣ୍ଟିବାୟୋଟିକ୍ ଆପଣ ଯଦି ମେନ୍ କରୁଛନ୍ତି, ଆଣ୍ଟିବାୟୋଟିକ୍ଟା କରୋନା ଲାଗି କୌଣସି ଆଣ୍ଟିବାୟୋଟିକ୍ ବର୍ତ୍ତମାନ ସୁଦ୍ଧା ଆମ ମାନେ ଆମ ଚିକିତ୍ସା ପଦ୍ଧତିରେ ନାହିଁ। ତେଣୁ ଯୋଉ କେତେଟା ବି ଆଣ୍ଟିବାୟୋଟିକ୍ ଦିଆ ହଉଥିଲା, ପରୀକ୍ଷା ପରେ ଜଣାପଡୁଛି ଯେ ସେଗୁଡାକ କରୋନା ଲାଗି ବି ସେତେ କାମଦାମ କରୁନାହାନ୍ତି, କାରଣ ତା ଦେହରେ ଯୋଉମାନେ ନଉଛନ୍ତି ନ ନଉଛନ୍ତି ତାଙ୍କ ଭିତରେ ବେଶୀ କିଛି ଫରକ ଆସୁନି। ତେଣୁ ଆଣ୍ଟିବାୟୋଟିକ୍ କଥା ଆପଣ ଭାବନ୍ତୁନି, ଆଣ୍ଟିବାୟୋଟିକ୍ଟା ଜୀବାଣୁକୁ ମାରିବା ଲାଗି ଦିଆଯାଏ, କରୋନା ଲାଗି ସେପରି କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଯୋଉ ସପୋର୍ଟିଭ୍ ଟ୍ରିଟମେଣ୍ଟ ଯୋଉଗୁଡାକ ଅଛି, ଗୋଟେ ଛୁଆକୁ ରୋଗ ହେଲେ କ'ଣ କ'ଣ କରାଯିବ, ସେଗୁଡାକ ଡାକ୍ତରଖାନାରେ ଆଭେଲେବୁଲ ଅଛି, କିମ୍ବା ଡାକ୍ତର ଆପଣଙ୍କୁ ପରାମର୍ଶ ଦେଇପାରିବେ। ତେଣୁ ଯୋଉ ଛୁଆର କ୍ରୋନିକ୍ ଡିଜିଜ୍ ଅଛି, କରୋନା ଛଡ଼ା ସେ ଅଲଗା ରୋଗ ବି ପଡିପାରେ, କାରଣ ତାର ଇମ୍ୟୁନୋ ଅଲରେଡି ତାର ଇମ୍ୟୁନିଟି କମ୍ପ୍ରମାଇଜ୍ ହେଇକିରି ଅଛି। ତେଣୁ ଯଦି ଆପଣଙ୍କର ଗୋଟେ କ୍ରୋନିକ୍ ଡିଜିଜ୍ ଥିଲା ବାଲା ପିଲାଟିଏ ଅଛି ଏବଂ ତାକୁ କରୋନାର ଲକ୍ଷଣ ମୁଁ ଯୋଉଗୁଡା କହିଲି, ଥଣ୍ଡା, କାଶ, ଜ୍ୱର, ଝାଡ଼ା, ମୁଣ୍ଡ ବିନ୍ଧା, ଏସବୁ ଯଦି ଲକ୍ଷଣ ଦେଖାଗଲା, ଆମେ ତାକୁ ଭାବନ୍ତୁ ଯେ ସେ କରୋନା ହେଇଛି ବୋଲିକିରି, ଭାବିକିରି ଭୁଲ କଲେ କିଛି କ୍ଷତି ନାହିଁ, କିନ୍ତୁ ଯଦି ନ ଭାବିବା ଆଉ ରୋଗଟା ବଢିବାକୁ ଦବା, ଛୁଆ ଲାଗି ସେଟା କ୍ଷତିକାରକ ହେଇପାରେ। ଆଜ୍ଞା ବହୁତ ବହୁତ ଧନ୍ୟବାଦ ଜଣାଇବେ। ଜଗତସିଂହପୁର ଜଣେ କଲର ଆମ ସହିତ ଯୋଡ଼ି ରହିଥିଲେ। ବୋଧ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଡକ୍ଟର ପରିଡ଼ା ଆପଣଙ୍କୁ ଦେଲେ, ଯାହାକି ଆପଣ ମାନେ ପାଇସାରିଥିବେ। ଓକେ, ପୁଣି ଥରେ ଫେରିବାକୁ ଚାହିଁବେ ଡକ୍ଟର ପରିଡ଼ା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ କଥା ଇମ୍ୟୁନିଟି ସିଷ୍ଟମ କଥା ଯେଉଁଭଳି ସାମ୍ନାକୁ ଆସୁଛି, ତ ପିଲାମାନଙ୍କର ବିଶେଷ ଭାବରେ ପିଲାମାନଙ୍କର ଇମ୍ୟୁନିଟି ସିଷ୍ଟମ ବଢ଼ାଇବାକୁ ହେଲେ ସେମାନଙ୍କ ପାଇଁ କ'ଣ ଖାଦ୍ୟର ଆବଶ୍ୟକତା ରହିଥାଏ? ଇମ୍ୟୁନିଟି ସିଷ୍ଟମ ବଢେଇବା ଲାଗି ଆପଣଙ୍କୁ ସୁଷମ ଖାଦ୍ୟ, ଯୋଉଟାକୁ ଆମେ କହୁଛୁ ପୁଷ୍ଟିକର ଖାଦ୍ୟ, ସେଟା ପିଲାମାନଙ୍କୁ ଦବା ଦରକାର। ଧରନ୍ତୁ ଆପଣଙ୍କର ଯେତିକି ଗୋଟେ ପିଲାଟେ କୋଉ ଏଜ୍ରେ କ'ଣ କ'ଣ ଖାଇବ, ସେଥିଲାଗି ବ୍ୟବସ୍ଥା ଅଛି। ସେଥିଲାଗି ଆମର ଇଣ୍ଡିଆନ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏମାନେ ସବୁ କରିଛନ୍ତି କୋଉ ଷ୍ଟେଜ୍ରେ କୋଉ ପିଲାମାନଙ୍କୁ କ'ଣ କ'ଣ ଖାଇବାକୁ ଦବା କଥା। ସୁଷମ ଖାଦ୍ୟ ଯୋଉଟା ଆମେ କହୁଛୁ ଆପ୍ରୋପ୍ରିଏଟ୍ ସେ ପିଲା ଖାଇବ। ତା ଛଡ଼ା ଟ୍ରେସ୍ ଏଲିମେଣ୍ଟ, ମିନେରାଲ, ଭିଟାମିନ୍, ଏଗୁଡ଼ାକ କେତେ ଗୁଡାକ ଅଛି ଯୋଉଗୁଡାକ ଦେଲେ ସାଧାରଣତଃ ଇମ୍ୟୁନିଟି ଲାଗି ସାହାଯ୍ୟ କରିପାରେ। ସେଗୁଡାକ ଧରନ୍ତୁ ଆଇରନ୍, ଜିଙ୍କ, କପର, ମ୍ୟାଗ୍ନେସିୟମ, ଏଗୁଡ଼ାକ ସବୁ ଟ୍ରେସ୍ ଏଲିମେଣ୍ଟରେ ଯାଏ। ଭିଟାମିନ୍ ଡି, ସି, ଏଗୁଡ଼ାକ ସବୁ ପିଲାଙ୍କୁ ଦିଆଯାଇପାରେ। କିନ୍ତୁ ଆପଣ କହିବେନି ଯେ ଏଗୁଡ଼ାକ ଖାଲି ଖାଇଲେ ପିଲାର ଇମ୍ୟୁନିଟି ବଢିଯିବ, ସେ କଥା ନୁହେଁ, କିନ୍ତୁ ଓଭରଅଲ୍ ପିଲାଟିର ସ୍ୱାସ୍ଥ୍ୟ ଠିକ୍ ରଖିବା ଲାଗି ଏ ଜିନିଷ ଗୁଡିକ ଖାଇବା ଦରକାର। ଆଜ୍ଞା ଡକ୍ଟର ପରିଡ଼ା, ଏଠି ଆଉ ଗୋଟେ କଥା ମଧ୍ୟ, ଆଜ୍ଞା ଯେଉଁ କଥା କହୁଥିଲେ ଯେ ପିଲାମାନଙ୍କର ଇମ୍ୟୁନିଟି ସିଷ୍ଟମ କିଭଳି ବଢ଼ାଇବା, ମେଡିସିନ ସହିତ ସୁଷମ ଖାଦ୍ୟର ମଧ୍ୟ ଖୁବ୍ ଆବଶ୍ୟକତା ରହିଛି, କିନ୍ତୁ ଏଥିପାଇଁ ତ ପିତାମାତା ବା ଯେଉଁମାନେ ବାପା ମା ରହିଛନ୍ତି ସେମାନଙ୍କର କେତେ, ସେମାନେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ? ଆଦିରେ ବଜାରରେ ତ ବହୁତ ଜିନିଷ ବାହାରୁଛି, ଆଡଭର୍ଟାଇଜମେଣ୍ଟ ଦିଆହଉଛି, ଲୋକମାନଙ୍କୁ ଭୁଲ ଧାରଣା ବି ଦିଆଯାଉଛି, ସେଗୁଡାକରେ ଆପଣ ବିଶ୍ୱାସ କରନ୍ତୁନି। ଡାକ୍ତରମାନଙ୍କ ପରାମର୍ଶ ନେଇକି କୋଉ ଖାଦ୍ୟଟା ପିଲାକୁ ଆପ୍ରୋପ୍ରିଏଟ୍ ସେ ଖାଦ୍ୟ ଦିଅନ୍ତୁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଟୀକା ନ ଆସିଛି ଆମ ହାତକୁ, ଆଉ କରୋନା ଲାଗି ସ୍ପେସିଫିକ୍ ଆଣ୍ଟିବାୟୋଟିକ୍ ବି ଆପଣ ଯାହା ଜଣେ ଦର୍ଶକ ପଚାରିଥିଲେ, ଆଣ୍ଟିବାୟୋଟିକ୍ ବୋଲି କହୁଥିଲେ ଯୋଉଟା ଆଣ୍ଟିଭାଇରାଲ ଏଜେଣ୍ଟ, କରୋନା ଲାଗି ବାହାରି ପାରିନି, ଏକ୍ସେପ୍ଟ ଅବିକା ଯୋଉ ଆଣ୍ଟିବଡି ବାହାରିଛି ସେଟା ଗୋଟେ କକ୍ଟେଲ ଆଣ୍ଟିବଡି ଦିଆହଉଛି, ସେଟା କରୋନା ଲାଗି କାମ କରୁଛି। ସେପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ବଞ୍ଚେଇକି ରଖିବା, ମାସ୍କ ପିନ୍ଧେଇବା, ବାହାରକୁ ଛାଡ଼ିବାନି, ଜଗିକି ରଖିବା, ଉତ୍ତମ ଖାଦ୍ୟ ଦେବା, ଯେତିକି ପରମିସିବୁଲ ଏକ୍ସରସାଇଜ୍ ଘର ଭିତରେ କରେଇବା, ଏତିକି ସବୁ ରଖିଲେ ଛୁଆମାନେ ଠିକ୍ଠାକ୍ ରହିବେ। ଆଜ୍ଞା, ପିଲାମାନେ କିଭଳି ସୁରକ୍ଷିତ ରହିବେ, ଇଏ ତ ଗୋଟେ ପ୍ରକାର ପରାମର୍ଶ ବୋଲି ଆମେ କହିପାରିବା, କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଆମେ ପିଲାଙ୍କୁ ତ ଘର ବାହାରକୁ ଛାଡ଼ିବା ନାହିଁ, କିନ୍ତୁ ଯେତେବେଳେ ସମ୍ପର୍କୀୟମାନେ ଘରକୁ ଆସୁଛନ୍ତି ବୁଲିବାକୁ ଆସୁଛନ୍ତି, ତ ସେଭଳି କ୍ଷେତ୍ରରେ ଆମକୁ କିଭଳି ସୁରକ୍ଷିତ ବା କିଭଳି ସୁରକ୍ଷିତ ପିଲାମାନଙ୍କୁ ରଖିବା, ସେଭଳି କ୍ଷେତ୍ରରେ ଆମକୁ କିଭଳି ସତର୍କତା ଅବଲମ୍ବନ କରିବାକୁ ପଡିବ? ଆପଣଙ୍କୁ ତ ସଦାବେଳେ ଫୋନ ଖୋଲିଲା ମାତ୍ରକେ କୁହାଉଛି ଯେ ଅତି ଦରକାର ନ ପଡିଲେ ଘରୁ ବାହାରନ୍ତୁନି। ସେଟା ମାନେ ଯୋଉମାନେ ଆପଣଙ୍କ ଘରକୁ ଆସୁଛନ୍ତି ସେମାନେ ବି ତ ଏ କଥା ମାନିକିରି ଆପଣଙ୍କ ଘରକୁ ଆସିବା ଉଚିତ ନୁହେଁ, ଅତି ନ ଦରକାର ପଡିଲେ ସେମାନେ ମାସ୍କ ପିନ୍ଧିକିରି ଆପଣଙ୍କ ଘରକୁ ଆସିବେ, ହାତ ସଫା କରିବେ, ଦୂରେଇ ଦୂରେଇ ବସିବେ, ପିଲାମାନଙ୍କୁ ଗେହ୍ଲା କରିବେନି, ପିଲାମାନଙ୍କ ଦୂରରେ ବସିବେ, ଏତିକ ଜିନିଷ ତ ଆପଣଙ୍କୁ ମାନିବାକୁ ପଡିବ ନିହାତି। ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଭ୍ୟାକ୍ସିନେସନ କଥା ସାମ୍ନାକୁ ଆସୁଛି, ଯେ ଯେଉଁମାନେ ଭ୍ୟାକ୍ସିନ ନେଇ ସାରିଛନ୍ତି ବା ଭ୍ୟାକ୍ସିନେଟେଡ୍ ପରେ
କୋଉଠି ନା କୋଉଠି ସେମାନେ ଦୁର୍ବଳ ହୋଇଯାଉଛନ୍ତି। ତ ବିଶେଷଜ୍ଞଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ସେମାନେ ଅତ୍ୟଧିକ କାମ କରିବାର ମଧ୍ୟ ଆବଶ୍ୟକତା ନାହିଁ, ସେଭଳି କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଯୋଉ କହିଲେ ଭ୍ୟାକ୍ସିନେସନ ନେଇକରି ଲୋକମାନେ ଦୁର୍ବଳ ହେଇଯାଉଛନ୍ତି, ଆକ୍ଚୁଆଲି ତାର ସାଇଣ୍ଟିଫିକ ବେସିସ୍ କିଛି ନାହିଁ। ଭ୍ୟାକ୍ସିନ ନେଲେ ଭ୍ୟାକ୍ସିନ ରିଲେଟେଡ କିଛି ରିଆକ୍ସନ ହଉଛି, ଯୋଉଟାକ ମାଇଲ୍ଡ ରିଆକ୍ସନ, ଯୋଉଟା କି ଦିନେ ଦୁଇ ଦିନ ଭିତରେ ଠିକ ହେଇଯିବ। ତେଣୁ ଭ୍ୟାକ୍ସିନ ସାଙ୍ଗରେ ଦୁର୍ବଳ ହବାର କୌଣସି ସମ୍ପର୍କ ନାହିଁ। ଆପଣ ଭ୍ୟାକ୍ସିନ ନେଇସାରିଲା ପରେ ଦିନେ ଦୁଇ ଦିନ ପରେ ଯେତେବେଳେ ଆପଣଙ୍କର ଜ୍ୱର, ଦେହ ବିନ୍ଧା, ମସଲ ପେନ୍, ଏଗୁଡାକ ସବୁ କମିଯିବ, ଆପଣ ରେଗୁଲାର ଆପଣ କାମ କରିପାରିବେ। କିନ୍ତୁ କଥା ହଉଛି ଯେ ଆଜି ଭ୍ୟାକ୍ସିନ ନେଲେ ଆପଣଙ୍କ ଦେହରେ କାଲି ରୋଗ ପ୍ରତିରୋଧକ ଶକ୍ତି ଚାଲି ଆସିଲା, ସେଟା ସତ କଥା ନୁହେଁ। କେତେଟା ଭ୍ୟାକ୍ସିନ ଅଛି ଆମର, ଯୋଉ ବର୍ତ୍ତମାନ ଆଭେଲେବୁଲ ଭ୍ୟାକ୍ସିନ ଅଛି, ଦିଟା ସଟ୍ ନେଲା ପରେ ତାର ଆଟଲିଷ୍ଟ ସେକେଣ୍ଡ ଡୋଜର ଦୁଇ ସପ୍ତାହ ତିନି ସପ୍ତାହ ପରେ ଆପଣଙ୍କ ଦେହରେ ଗୋଟେ ମାପିଲା ଭଳିଆ ଆଣ୍ଟିବଡି ଟାଇଟର ଆସିବ, ଯୋଉଟାକି ଆପଣଙ୍କ ରୋଗକୁ ପ୍ରତିରୋଧ ଦେଇପାରିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ ଫୁଲି ଭ୍ୟାକ୍ସିନେଟେଡ ନୁହନ୍ତି, ଦିଟା ଡୋଜ୍ ନେଇନାହାନ୍ତି, ଗୋଟେ ଡୋଜ୍ ନେଇଛନ୍ତି, ସେ ସମୟରେ ଆପଣ କିଛି ଡେଫିନେଟଲି ସାଧାରଣଙ୍କ ଲୋକଙ୍କ ଠାରୁ ଯଦିଓ ଟିକେ ଆପଣଙ୍କର ଇମ୍ୟୁନିଟି ଅଧିକା ରହିବ, ତଥାପି ଆପଣ ରୋଗରେ ପଡିବାର ଆଶଙ୍କା ବହୁତ ଅଛି। ତେଣୁ ଆପଣ ଜଗିକି ଚଳିବାକୁ ପଡିବ ଆପଣଙ୍କୁ। ଆଜ୍ଞା, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଏଠି ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଢେଙ୍କାନାଳରୁ। ଆପଣଙ୍କୁ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ। ମ୍ୟାଡମ ମୋର କ୍ୱେଶ୍ଚିନ ହେଲା, ମୋର 4 ବର୍ଷର ପରେ ସାର୍ ଆକ୍ଚୁଆଲି ଏବେ ଟିକେ ଥଣ୍ଡା ଜ୍ୱର ହେଇଥିଲା, ଭଲ ହେଲାଣି, କିନ୍ତୁ ଥଣ୍ଡା ଜ୍ୱର ହେବା ପୂର୍ବରୁ ତା ପେଟଟା ଆଜ୍ଞା ସାର୍ କଣ ପାଇଁ ଖାଲି ଫୁଲି ଯାଉଛି, ମାନେ ବେଳେ ବେଳେ ଫୁଲୁଛି, ତାପରେ ମାନେ ଆଗରୁ ଯେତିକି ସେ ଖାଉଥିଲା ଏବେ ସେତିକି ଖାଇବାକୁ ଦେଲେ ତା ପୂର୍ବରୁ ମାନେ ଫୁଲି ଯାଉଛି, ଅଳ୍ପ ଅଳ୍ପ ଖାଉଛି, ଖାଇବି ପାରୁନି, ମାନେ ସେ ଖାଇବାକୁ ରାଜି ହଉନି, ଖାଉଛି କିଛି ପ୍ରୋବ୍ଲେମ ନାହିଁ, ତାର ଖେଳାବୁଲା ସବୁ କରୁଛି, କିନ୍ତୁ ପେଟଟା ସାର୍ କଣ ପାଇଁ ଫୁଲୁଛି? ଆଚ୍ଛା, ଆପଣ ବର୍ତ୍ତମାନ ଆମେ ତ କରୋନା ବିଷୟରେ କଥାବାର୍ତ୍ତା ହଉଛୁ, କିନ୍ତୁ ଆପଣ ସିଓର ହେଇଯାଆନ୍ତି ଯେ ଆପଣଙ୍କ ପିଲାକୁ ଯଦିଓ କରୋନା ହେଇଥିଲା ସେ ଭଲ ହେଇଯାଇଛି, ଆପଣ ଜାଣିପାରିନାହାନ୍ତି, ଟେଷ୍ଟ କରିନାହାନ୍ତି, ଭଲ ରହିଯାଇଛି, ତେଣୁ କରୋନାର ସମ୍ଭାବନା ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କ ପିଲା ଲାଗି ନାହିଁ। କିନ୍ତୁ ଯୋଉ ଆପଣ କହୁଛନ୍ତି ଖାଇଲା ପରେ ପେଟ ଫୁଲି ଯାଉଛି, ପେଟ କାଟୁଛି, ତା ଲାଗି ଟିକେ ପିଲାକୁ ଟିକେ ପରୀକ୍ଷା କରିବାକୁ ପଡିବ। ସାଧାରଣ ହିସାବରେ ଯଦି ପିଲାମାନେ ପେଟ କାଟେ ବୋଲିକି ତାଙ୍କର କହନ୍ତି, ସେମାନେ କହନ୍ତି ଯେ ନାହିଁ ମୁଣ୍ଡା ପାଖରେ ପେଟ କାଟେ ବୋଲିକିରି, ଯଦି ଗୋଟେ ପିଲା ଡାଇମଣ୍ଡଟା ପାଖରେ ପେଟ କାଟୁଛି ବୋଲିକିରି କହୁଛି, ତାହେଲେ ସାଧାରଣତଃ ତାର ରୋଗ କିଛି ନାହିଁ। କିନ୍ତୁ ଯଦି ପେଟଟା ଦୂରରେ ଦୂରରେ କାଟିବ, ତାହେଲେ ହୁଏତ କିଛି ତାର ପେଟରେ ରୋଗ ଥାଇପାରେ, ସେଥିଲାଗି ଡାକ୍ତରଙ୍କ ପରୀକ୍ଷା କରି ଆପଣଙ୍କୁ କିଛି ଚିକିତ୍ସା କରିବାକୁ ପଡିବ। ଯେଉଁଭଳି ଭାବରେ ଆଗକୁ ଥାର୍ଡ ୱେଭ୍ ଆସୁଛି ବା ତୃତୀୟ ଲହର ଆସୁଛି, ପିଲାଙ୍କ ପାଇଁ ଯାହା ଘାତକ ସାଜିପାରେ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି, ଆଉ ଏଭଳି କ୍ଷେତ୍ରରେ ପିଲାଙ୍କର ଆମେ କିଭଳି ସୁରକ୍ଷିତ ରଖିପାରିବା, ସେମାନଙ୍କର କିଭଳି ଚିକିତ୍ସା ପଦ୍ଧତି ରହିବା, ସେ ବାବଦରେ ଆମ ସହିତ ଅଧିକ ଆଲୋଚନା ପାଇଁ ଡକ୍ଟର ପରିଡ଼ା ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଡକ୍ଟର ପରିଡ଼ା ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ କଥା ନିର୍ଦ୍ଦେଶ ଦିଆଯାଉଛି ଯେ ଆବଶ୍ୟକ ଉପକରଣ ଏବଂ ମେଡିସିନ୍ ମଧ୍ୟ ମହଜୁଦ ରଖିବାକୁ କୁହାଯାଉଛି ପିଲାମାନଙ୍କର ଚିକିତ୍ସା ପଦ୍ଧତି ପାଇଁ, ମେଡିସିନ୍ କ'ଣ କ'ଣ ରହିବ ଯଦି ସାମାନ୍ୟ ଜ୍ୱର ଥଣ୍ଡା ଏସବୁ ଯଦି ଦେଖାଦେଉଛି? ଆପଣ ବର୍ତ୍ତମାନ ଲୋକମାନଙ୍କର ଗୋଟେ କନ୍ସର୍ନ ହଉଛି ଯେ ଥାର୍ଡ ୱେଭ୍ ଆସିବ ବୋଲିକି, ଆଉ ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ ଅନୁସାରେ ଥାର୍ଡ ୱେଭ୍ଟା ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ବେଳକୁ ହବାର ସମ୍ଭାବନା ଅଛି। ସେଥିଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ, ସମସ୍ତେ ପ୍ରିପେୟାର୍ଡ ହେଇକି ରହୁଛନ୍ତି, କେମିତି ଯେମିତି ସେକେଣ୍ଡ ୱେଭ୍ ବେଳେ ଯେତେବେଳେ ଯେମିତି ଅସୁବିଧା ହେଲା, ଅକ୍ସିଜେନ୍ ମିଳିଲାନି, ବେଡ୍ ମିଳିଲାନି, ଆଟଲିଷ୍ଟ ପିଲାମାନଙ୍କ ଲାଗି ସେ ସିଚୁଏସନ୍ ଜମା ଯେମିତି ନ ହଉ, ସେଥିଲାଗି ଆମେ ଯାହା ଜାଣୁଛୁ ସରକାରଙ୍କର ସେ ଦିଗରେ ଉଦ୍ୟମ ଚାଲି ଜାରି ରହିଛି। ଆଉ ଗୋଟେ କଥା ହଉଛି ଆଧିଅରେ ପିଲାମାନଙ୍କୁ, ମୁଁ ଆଗରୁ କହିଛି ପିଲାମାନଙ୍କ ଦେହରେ ଏତେ ସିରିୟସ୍ ରୋଗ ଦେଖାଯିବନି, ମୁଁ ତ ନୁହେଁ ସମସ୍ତେ ବିଶେଷଜ୍ଞ କହୁଛନ୍ତି ପିଲାମାନଙ୍କ ଦେହରେ ଯଦିଓ ଇନଫେକ୍ସନ ହବ ସେତେ ସିରିୟସ୍ ହେବେନି ସେମାନେ ପିଲାମାନେ। ତେଣୁ ସେ କ୍ଷେତ୍ରରେ ପିଲାମାନଙ୍କୁ ଘରେ ରଖିକରି ଆମେ ଟ୍ରିଟମେଣ୍ଟ କରିପାରିବା, ଯଦି କିଛି ଅସୁବିଧା ହେଲା ଇମିଡିଏଟଲି ତାଙ୍କୁ ହସ୍ପିଟାଲକୁ ନବା, ତେଣୁ ସେ ବ୍ୟବସ୍ଥାଟା ଷ୍ଟ୍ରଙ୍ଗ କରିବାକୁ ପଡିବ। ଘରେ ବାପା ମା ମାନଙ୍କୁ ସଚେତନ କରିବାକୁ ପଡିବ, ପିଲାମାନଙ୍କର କୋଉ କୋଉ ଲକ୍ଷଣ ଖରାପ ଦେଖାଗଲେ ସେଟା ଜଣାପଡିବ ଏଟା ସିରିୟସ୍ ଡିଜିଜ୍, ତାହେଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଆସିକି ଯୋଉ କୋଭିଡ୍ ଡେଜିନେଟେଡ୍ ହସ୍ପିଟାଲ ଅଛି ପିଲାମାନଙ୍କ ଲାଗି ସେଠିକି ନେଇଯିବ। ସେଇଟା ସେ ସିଷ୍ଟମଟା ଗୋଟେ କରିବାକୁ ପଡିବ। ଦରକାର ପଡିଲେ ଘରେ ବି କେମିତି ଅକ୍ସିଜେନ୍ ଦେଇପାରିବା ପିଲାମାନଙ୍କୁ, ବାପା ମାନଙ୍କୁ ଟ୍ରେନିଂ ଦେଇକରି କିମ୍ବା ଭଲ୍ୟୁଣ୍ଟରି ୱାର୍କର ମାନଙ୍କୁ, ହେଲ୍ଥ ୱାର୍କର ମାନଙ୍କୁ ଟ୍ରେନିଂ ଦେଇକରି ସେମାନେ ଘରେ କେମିତି ପିଲାମାନଙ୍କୁ ଅକ୍ସିଜେନ୍ ଦେଇପାରିବେ ସେ ବିଷୟରେ ଆମକୁ ଗୋଟେ ଚିନ୍ତା କରିବାକୁ ପଡିବ। କାରଣ ନର୍ମାଲି ବଡ ମଣିଷଙ୍କ ଅପେକ୍ଷା ପିଲାମାନେ ଯେତେବେଳେ ବାପା ମାଙ୍କୁ ଛାଡିକିରି ହସ୍ପିଟାଲ ଯିବେ କିମ୍ବା ଅଲଗା ଜାଗାରେ ରହିବେ, ତାଙ୍କର ସାଇକୋଲୋଜିକାଲ ଷ୍ଟ୍ରେସ୍ ଅଧିକା ବହୁତ ହେଇପାରେ। ତେଣୁ ସେଟା ବି ଗୋଟେ ବଡ କଥା, ସେଟା ଚିନ୍ତା କରିବାକୁ ପଡିବ। ଘରେ ଯଦି ପିଲାଟି ରହିକିରି ଭଲ ହେଇଗଲା ସେଟା ବହୁତ ଭଲ କଥା,
ଆଉ ତା ଦେହରେ ଆମେ ଯଦି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କିମ୍ବା ମେଡିକାଲ ଫ୍ରାଟର୍ନିଟି ତରଫରୁ ଯଦି ଆମେ ଫ୍ୟାମିଲିକୁ ସପୋର୍ଟ ଦେଇପାରିବା, ଅକ୍ସିଜେନ୍ ଦେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ପିଲାମାନଙ୍କ ସପୋର୍ଟ, ଫ୍ୟାମିଲି ସପୋର୍ଟ ଗୋଟେ ଗ୍ରୁପ ଗୋଟେ କ୍ରିଏଟ୍ କରିପାରିବା, ସେଟା ବଡ କଥା। କିନ୍ତୁ ଯୋଉ ପିଲାମାନେ ହସ୍ପିଟାଲ ଆସିଲେ ସେମାନେ ତ ଏକୁଟିଆ କେବେ ରହିବେନି, ବଡ଼ ପିଲା ହେଲେ ତ ରହିପାରନ୍ତି କିନ୍ତୁ ଛୋଟ ପିଲାମାନେ ବାପା ମାଙ୍କୁ ଛାଡ଼ିକି ରହିପାରିବେନି। ତେଣୁ ସେ ହସ୍ପିଟାଲରେ ବ୍ୟବସ୍ଥା ହେବା ଦରକାର, ପିଲା ବି ରହିବ, ବାପା ମାନେ ବି ରହିବେ। ପିଲାକୁ ତ ରୋଗ ହେଇଛି, ଯଦି ବାପା ମାନେ ସୁରକ୍ଷିତ ନାହାନ୍ତି ତାହେଲେ ତାଙ୍କୁ ବି ରୋଗ ହେବାର ସମ୍ଭାବନା ଅଛି। କାରଣ ପିଲାମାନେ ଯଦିଓ ସିରିୟସଲି ସେମାନେ ଆଫେକ୍ଟେଡ୍ ହଉନାହାନ୍ତି କିନ୍ତୁ ସେମାନେ ରୋଗ ବାଣ୍ଟି ପାରିବେ, ସେମାନେ ସ୍ପ୍ରେଡର। ତେଣୁ ବାପା ମାଙ୍କର ଟୀକା ନେବା ଦରକାର ଆଉ ସେମାନଙ୍କୁ ସୁରକ୍ଷିତ ରଖିବା ଦରକାର ଆଉ ପିଲାମାନେ ବି ଡାକ୍ତରଖାନାରେ ରହିବା ଦରକାର। ଏ ତିନିଟା କଥା ଆମକୁ ଭାବିବାକୁ ପଡିବ ସାଙ୍ଗେ ସାଙ୍ଗେ। ଖାଲି ଗୋଟେ ହସ୍ପିଟାଲ କରିଦେଲେ ପିଲାଙ୍କ ଲାଗି କୋଭିଡ ହସ୍ପିଟାଲ ହେଇଗଲା ପିଲାମାନେ ଆସି ରହିବେ, ସେଇଟା ପ୍ରକୃତରେ ସତ କଥା ନୁହେଁ କି ଠିକ କଥା ବି ନୁହେଁ। ଆଉ କୋଭିଡ ଲାଗି ଯୋଉ ଔଷଧ ଗୁଡାକ ଦରକାର ପ୍ରକୃତରେ ଦେଖିବାକୁ ଗଲେ, ଯୋଉ ଆଗେ ସବୁ ଔଷଧ ଦୁଇଟା ଫାଇଭ ପେରାଭିର କିମ୍ବା ଇଏ ଦିଆ ହଉଥିଲା, ରାମସେଡ୍ ବିସ୍ ଗୁଡାକ ସବୁ ଦିଆ ହଉଥିଲା, ଏଗୁଡାକ ପିଲାଙ୍କ ଲାଗି ଇଏ ଡ୍ରଗ୍ ଗୁଡାକ ଷ୍ଟ୍ରଙ୍ଗଲି ରେକମେଣ୍ଡେଡ୍ ନୁହେଁ। ତେଣୁ ସପୋର୍ଟିଭ ଟ୍ରିଟମେଣ୍ଟ ଯେତିକି ଯୋଉଟା ପିଲାମାନଙ୍କ ଲାଗି ଦିଆହବ, ଥଣ୍ଡା ଜ୍ୱର କାଶ ଲାଗି ତ ଔଷଧ ଦିଆହବ, ଯଦି କିଛି କମ୍ପ୍ଲିକେସନ ହୁଏ, ନିମୋନିଆ ହେଲା ନିମୋନିଆ ଲାଗି ଆଣ୍ଟିବାୟୋଟିକ୍ ଦରକାର ପଡ଼ିଲେ ଦିଆହବ, ଏଗୁଡାକ ସବୁ ଅଛି ପିଲାମାନଙ୍କ ଲାଗି। ଆଜ୍ଞା ଡକ୍ଟର ପରିଡ଼ା, ଆଉ ଗୋଟେ କଥା, ଯେତେବେଳେ ଆମେ ଯେଉଁ କଥା ଆପଣ କହୁଥିଲେ ଯେ ଲକ୍ଷଣ ଦେଖାଦେବ ଯେତେବେଳେ କିଛି ସିଭିଅରିଟି ଆସିବ, ତ ତାପରେ ଆମେ ଡକ୍ଟରଙ୍କ ପରାମର୍ଶ ନେବା, କିନ୍ତୁ ଲକ୍ଷଣ ବିଶେଷ ଭାବେ କ'ଣ କ'ଣ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବା? ଆମର ପେଡିଆଟ୍ରିକ୍ର ଡାକ୍ତରମାନଙ୍କୁ କିମ୍ବା ହେଲ୍ଥ ୱାର୍କରମାନଙ୍କୁ ଶିଖାଯାଇଛି ନିମୋନିଆ କେମିତି ଡାଇଗ୍ନୋସିସ୍ କରିବ ପିଲାମାନଙ୍କ ଠାରେ। ଏଇଟା ଏତେ ସହଜ ହେଇଗଲାଣି ଏବେ ଯେ ମାନେ ଯୋଉ ବେସିକ୍ ହେଲ୍ଥ ୱାର୍କର ମାନେ ଯୋଉମାନେ ଗାଁରେ ରହୁଛନ୍ତି ସେମାନେ ବି ପିଲାମାନଙ୍କୁ ଦେଖିକିରି ଅଙ୍ଗନୱାଡ଼ି ୱାର୍କର ଧରନ୍ତୁ, ଆଶା ଧରନ୍ତୁ, ସେ କର୍ମୀମାନେ ବି ସେମାନେ ଶିକ୍ଷା ଦିଆହେଇଛି ନିମୋନିଆ କେମିତି ଡାଇଗ୍ନୋସିସ୍ କରିପାରିବେ। ତେଣୁ ସେଇ ଧରଣ ନିମୋନିଆଟା ହଉଛି ଆଦେହରେ ଗୋଟେ ବଡ କମ୍ପ୍ଲିକେସନ, ଯୋଉଟା ଯଦି ଅର୍ଲି ଆମେ ତାକୁ ଖୁବ ଚଞ୍ଚଳ ଜାଣିପାରିଲେ ଯେ ପିଲାର ନିମୋନିଆ ଲକ୍ଷଣ ଦେଖାହଉଛି, ଯୋଉଟାକି ନିଶ୍ୱାସର ରେଟ୍ ବଢିଯିବ ମିନିଟକୁ, ଛୁଆର ଛାତି ଟାଣି ହବ, କାଶ ହବ, ଜ୍ୱର ହବ, ନିଶ୍ୱାସ ନେବାରେ କଷ୍ଟ ହବ, ଖାଇପାରିବନି, ଏସବୁ ଗୁଡାକ ହଉଛି ସିରିୟସ୍ ରୋଗର ଲକ୍ଷଣ। ଯଦି ସେଗୁଡାକ ଜଣାପଡିବ ତାହେଲେ ଆମେ ପିଲାକୁ ହସ୍ପିଟାଲ ନେବାର ବ୍ୟବସ୍ଥା କରାଇବା ଦରକାର।